ସାହିତ୍ୟ ସୃଜନୀ କ୍ଲବ୍ର ଛୁଆମାନେ ଅଛନ୍ତି, ସେମାନଙ୍କଠାରୁ ସେଇ କ୍ଲବ୍କୁ କେମିତି ବହି, ତାଙ୍କର ବହିର ନାମ ହେଉଛି ମୋ କଥା ମୋ କାହାଣୀ, ସେହି ହିସାବରେ ସେ ଛାତ୍ରୀଙ୍କୁ କିଛି ପଚାରିବା, ସେ କ୍ଲବ୍ ହିସାବରେ କିଛି କୁହନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ। ମୋ ନାଁ ମନସ୍ୱିନୀ ସାହୁ, ଶ୍ରେଣୀ ଦଶମ, ସାହିତ୍ୟ ସୃଜନୀ। ଆଜି ଆମକୁ ବହୁତ ଆଗକୁ ନେଉଛି, ଇଟା ହେଉଛି ସାହିତ୍ୟର ଉନ୍ନତି କରବାର୍ ଲାଗି। ଆଜିକାଲି ସାହିତ୍ୟ ବହୁତ ତଲ୍କେ ଗଲାନ, ସେଥିର୍ଲାଗି ବିଭିନ୍ନ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଇ ବହିଟା ବନା ହେଇଛି। ବହି ମନେ ତମେ ନିଜେ ବନେଇଛ? ହଁ, ଆମର୍ ନିଜର୍ ମନନୁ ବୋଲେ ସାହିତ୍ୟକେ ଉଞ୍ଚା କରବାର୍ ଲାଗି କେନ୍ତା କେନ୍ତା ମାଧ୍ୟମରେ କରାଯିବା, ସେଥିର୍ଲାଗି ଗୀତ ଚିତ୍ର ବିଭିନ୍ନ ତରଫରୁ ବନା ହେଇଛି।